ମୁଁ ଛୋଟରୁ ଆଜି ପର୍ଯ୍ୟନ୍ତ ଦେଖି ଆସିଲିଣି ଗୋଟିଏ କଥା ହିଁ କେବଳ ସତ୍ୟ ଏ ଦୁନିଆରେ, ସେଇଟା ହେଉଛି ମୃତ୍ୟୁ। ଆଉ ଯେଉଁଟାକି କେଉଁ ସମୟରେ ବି କାହା ପାଖରେ ଆସିକି ପହଞ୍ଚିଯିବ। ମୁଁ ଏବେ ଏଇଠି ଛିଡ଼ା ହେଇକି କହୁଛି, ତ ନେକ୍ସଟ ମୋମେଣ୍ଟରେ ମୋର ବି କ'ଣ ହେବ ମୁଁ ଜାଣିନି। ତ ଆମେ ଯେଉଁ ମୋମେଣ୍ଟ ବି ବଞ୍ଚିବା, ବି ପଜିଟିଭଲି ପୁରା ଖୁସିରେ ବଞ୍ଚିବାକୁ ଚେଷ୍ଟା କରିବା। ସମସ୍ତେ ଆଜ୍ଞା ପଇସା ଇନକମ୍ କରୁଛନ୍ତି, ସମସ୍ତେ ଡ୍ରେସ୍ ପିନ୍ଧୁଛନ୍ତି, ସମସ୍ତେ ଖାଉଛନ୍ତି। ତ ଆମେ ଯେଉଁ ବି ମୋମେଣ୍ଟ ଆମ ସାମ୍ନାକୁ ଆସୁଛି ତାକୁ ଏନ୍ଜୟ କରିବା। ଆଉ କ'ଣ କହିବା, ଆଜି ତ ମରିଗଲେ କାଲିକୁ ଦି ଦିନ। ତ ଆମେ ପରସ୍ପର ସାଥିରେ କୋଅର୍ଡ଼ିନେଟ୍ ସହିତ ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କରିବା, ସବୁ ମୋମେଣ୍ଟକୁ ଏନ୍ଜୟ କରିବା, ତାହେଲେ ଯାଇକି ଆମେ ଖୁସି ରହିପାରିବା। ନମସ୍କାର।